କରୋନାର କରୁଣ କାହାଣୀ। ପଜିଟିଭ ପରେ ସ୍ୱାମୀଙ୍କ ନାହିଁ ଖୋଜ ଖବର। 18 ଦିନ ହେଲା ଫୋନ ମିଳାଉଛନ୍ତି ପରିବାର ଲୋକେ, ହେଲେ ଉଠାଉ ନାହାନ୍ତି ସ୍ୱାମୀ। ଚିନ୍ତାରେ ପୁରା ପରିବାର। ସହାୟତା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ କଲେ ନିବେଦନ। ଓମାନରେ ଫସିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆକ୍ରାନ୍ତ ଯୁବକ ଧନଞ୍ଜୟ ବେହେରା। କିଛି ଦିନ ତଳେ ତାଙ୍କୁ କରୋନା ହୋଇଥିବା ସେ ଫୋନ ଯୋଗେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ସେ ଚିକିତ୍ସିତ ହେଉଥିବା ମଧ୍ୟ କହିଥିଲେ। ହେଲେ ଏହା ପରଠୁ 18 ଦିନ ହେଲାଣି ପରିବାର ଲୋକେ ଫୋନ କରୁଛନ୍ତି, ହେଲେ ଉଠାଉ ନାହାନ୍ତି ଧନଞ୍ଜୟ। ଅନ୍ୟପଟେ ସେ କାମ କରୁଥିବା କମ୍ପାନୀର ଅନ୍ୟ ସହଯୋଗୀଙ୍କୁ କଲ୍ କରିବାରୁ ସେ କହୁଛନ୍ତି ସେ ଏବେ ଆଇସିୟୁରେ, ଏବେ ବି ଅବସ୍ଥା ସଙ୍କଟାପନ୍ନ। ଏପଟେ ଦୁଇ ପିଲାଙ୍କୁ ଧରି ବଡ଼ କଷ୍ଟରେ ଦିନ କାଟୁଛନ୍ତି ପତ୍ନୀ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ମୋ ସ୍ୱାମୀ ଧନଞ୍ଜୟ ବେହେରା ଏବେ ସେ ଓମାନରେ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତାଙ୍କର କିଛି ଖୋଜ ଖବର ପାଉନୁ, ତେଣୁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ। ଧନଞ୍ଜୟ ଓମାନର ରାଜଧାନୀ ମସ୍କାଟରେ 2016 ମସିହାରୁ କାର୍ଯ୍ୟ କରି ଆସୁଛନ୍ତି। ଜୁନ୍ 4 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ରିପୋର୍ଟ ପଜିଟିଭ ଆସିଥିଲା। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଧନଞ୍ଜୟଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା କରାଯାଇଥିଲା। ଗତ ଜୁଲାଇ 10 ତାରିଖରେ ପୁଣି ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ କୋଭିଡ୍ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ସ୍ତ୍ରୀ, ବାପା, ମା ଓ ସମ୍ପର୍କୀୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଓମାନରେ ଥିଲେ, ଓମାନରେ ରହି ଆଉ ତା କରୋନା ପଜିଟିଭ ବାହାରିବାରେ କି ଆଉ ସେ ହସ୍ପିଟାଲକୁ ଯାଇଥିଲେ, ହସ୍ପିଟାଲ ଲାଗି ରହିଛନ୍ତି ଆଜି 18 ଦିନ ହେଲା। ଆମେ ଖାଲି ଶୁଣିତେ ପାଉଛୁ, ଆଉ ସଠିକ୍ କହି ପାରୁନୁ। ସେ ଦୃଷ୍ଟିରୁ ଆମେ ନିବେଦନ କରୁଛୁ କେନ୍ଦ୍ରମନ୍ତ୍ରୀ ଆମର ପ୍ରତାପ ଷଡ଼ଙ୍ଗୀ ବାବୁଙ୍କୁ, ଆମକୁ ଟିକେ ସେ ବିଶାକୁ ଦେଇ ଆଣିପାରିତେ ଆମକୁ ଆଜିକି 2-4 ବର୍ଷରେ ରହିଲାଣି ଓମାନରେ ରହିବାରୁ ଆଜି ଆମେ 18-20 ଦିନ ହେଲା ଖବର କିଛି ପାଉନୁ। ତାଙ୍କର ଓମାନରେ ଚାକିରି କରିଥିଲେ, ସେ ଶୁଣିଲେ ଯେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କ୍ୱାରେଣ୍ଟାଇନ୍ରେ ରହିଲା ପରେ ଆମେ ଖବର ପାଇଲେ ଆଜିକି 18 ଦିନ ହେଲା କିଛି ଭଲ ମନ୍ଦ କିଛି ଖବର ପାଉନୁ। ତେଣୁ ଆମେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ମୋଦି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ମୋର ପୁତ୍ରାକୁ ଯଦି ଆଣି ଆମ ଦେଶରେ ଓଡ଼ିଶାରେ ଆସି ପହଞ୍ଚିଦେବେ ତାହେଲେ ଆମେ ଉପକୃତ ହେବୁ। ଧନଞ୍ଜୟଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପରିବାର ଲୋକ କୋହ ଭରା କଣ୍ଠରେ ଗୁହାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଅପଡେଟ୍।